ନମସ୍କାର। ଆଜି ହେଉଛି ଏପ୍ରିଲ 23, 2026। ଆଜି ଆମ ପାଖରେ ତିନୋଟି ବଡ଼ ଖବର ଅଛି। ପ୍ରଥମଟି ହେଉଛି ନେପାଳରେ ଏକ ରାଜନୈତିକ ସଙ୍କଟ, ଦ୍ୱିତୀୟଟି ହର୍ମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା, ଆଉ ତୃତୀୟଟି ହେଉଛି ଆମ ନିଜ ଓଡ଼ିଶାରେ ଘଟିଥିବା ଏକ ଦୁଃଖଦ ଘଟଣା। ଶୁଣିବାକୁ ତ ଏସବୁ ପୂରାପୂରି ଅଲଗା ଲାଗୁଛି, ନୁହେଁ କି? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏସବୁ ଭିତରେ ଗୋଟିଏ ଗଭୀର ସମ୍ପର୍କ ଲୁଚି ରହିଛି। ତେବେ ଚାଲନ୍ତୁ, ସେହି ସମ୍ପର୍କକୁ ହିଁ ଖୋଜି ବାହାର କରିବା। ତେବେ ପ୍ରଶ୍ନଟି ହେଉଛି, ଏହି ନେପାଳର ରାଜନୀତି, ହର୍ମୁଜ ପ୍ରଣାଳୀରେ ଜାହାଜ ଜବତ ଆଉ ଓଡ଼ିଶାର ସ୍କୁଲରେ ଦୁର୍ଘଟଣା, ଏସବୁ ଭିତରେ ସାଧାରଣ କଥା କ'ଣ? ଏହି ଅଲଗା ଅଲଗା ଘଟଣାଗୁଡ଼ିକୁ ଯୋଡ଼ିଲେ କେମିତି ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି? ଆଜିର ଏହି ବିଶ୍ଳେଷଣରେ ଆମେ ଠିକ୍ ସେଇ କଥାଟା ହିଁ ବୁଝିବାକୁ ଚେଷ୍ଟା କରିବା। ତେବେ ପ୍ରଥମେ ଆସନ୍ତୁ, କ୍ଷମତା ଆଉ ଶାସନ କଥା ଦେଖିବା। କୌଣସି ବି ଦେଶ ପାଇଁ ସ୍ଥିରତା ବଜାୟ ରଖିବାଟା ଗୋଟେ ବହୁତ ବଡ଼ କଥା। ଆଉ ଏହି ସ୍ଥିରତା ପାଇଁ ଚ୍ୟାଲେଞ୍ଜ କେତେବେଳେ ଦେଶ ଭିତରୁ ଆସେ ତ ଆଉ କେତେବେଳେ ବାହାରୁ। ଆସନ୍ତୁ ଦେଖିବା ଏହା କେମିତି ହେଉଛି। ଏଠାରେ ଦେଖନ୍ତୁ, ଶାସନ ପାଇଁ ଦୁଇଟି ପୂରାପୂରି ଭିନ୍ନ ପରୀକ୍ଷା। ଗୋଟେ ପଟେ ଆମ ପଡ଼ୋଶୀ ଦେଶ ନେପାଳ, ଯେଉଁଠି ଦୁର୍ନୀତି ଅଭିଯୋଗକୁ ନେଇ ସରକାର ଭିତରେ ଝଡ଼ ସୃଷ୍ଟି ହୋଇଛି। ଗୃହମନ୍ତ୍ରୀଙ୍କୁ ଇସ୍ତିଫା ଦେବାକୁ ପଡୁଛି ଆଉ ସରକାରର ସ୍ଥିରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଅନ୍ୟପଟେ ଆମ ଦେଶ ଭାରତ, ଯେଉଁଠି ନିର୍ବାଚନ ଆୟୋଗ ବାହାରର ବେଆଇନ ପ୍ରଭାବରୁ ନିର୍ବାଚନକୁ ମୁକ୍ତ ରଖିବା ପାଇଁ କଡ଼ା ପଦକ୍ଷେପ ନେଉଛନ୍ତି। ଦେଖିବାକୁ ଗଲେ ଦୁଇଟି ଯାକ ଘଟଣାରେ ମୂଳ କଥା ହେଉଛି ବ୍ୟବସ୍ଥାର ସ୍ୱଚ୍ଛତା। ଆଉ ଭାରତରେ ନିରପେକ୍ଷ ନିର୍ବାଚନ କରାଇବା କେତେ ବଡ଼ ଚ୍ୟାଲେଞ୍ଜ, ତାର ପ୍ରମାଣ ହେଉଛି ଏହି ସଂଖ୍ୟା, 1000 କୋଟି ଟଙ୍କା। ଭାବି ପାରୁଛନ୍ତି? ଏତେ ପରିମାଣର ଟଙ୍କା ଆଉ ମାଗଣା ଜିନିଷପତ୍ର କେବଳ ପଶ୍ଚିମବଙ୍ଗ ଆଉ ତାମିଲନାଡୁରୁ ଜବତ ହୋଇଛି। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ଦେଖାଉଛି ଯେ ଆମ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ କେତେ ବଡ଼ ଲଢ଼େଇଟେ ଚାଲିଛି। ଆଚ୍ଛା, ଶାସନ କଥା ପରେ ଏବେ ଆସନ୍ତୁ, ଦେଶର ସୁରକ୍ଷା କଥା ଦେଖିବା। ଆଜିକାଲି ସୁରକ୍ଷାର ଅର୍ଥ କେବଳ ସୀମା ଜଗିବାରେ ସୀମିତ ନୁହେଁ, ବରଂ ଏହା ଅନ୍ତର୍ଜାତୀୟ ଘଟଣାଠାରୁ ଆରମ୍ଭ କରି ଆମ ଦେଶ ଭିତରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି ପର୍ଯ୍ୟନ୍ତ ସବୁକିଛିକୁ ବୁଝାଉଛି। ଚାଲନ୍ତୁ, ୟାକୁ ଟିକେ ଭଲ ଭାବରେ ବୁଝିବା। ଏବେ ଆମର ନଜର ସିଧା ଯାଉଛି ହର୍ମୁଜ ପ୍ରଣାଳୀ ଉପରକୁ। ଏହା ହେଉଛି ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତାମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଆପଣ ବିଶ୍ୱର ଶକ୍ତି ବଜାରର ଧମନୀ ବୋଲି ବି କହିପାରିବେ। କାରଣ ଏଠି ଯଦି ଟିକେ ବି କିଛି ଗଡ଼ବଡ଼ ହୁଏ, ତେବେ ତାର ପ୍ରଭାବ ସାରା ଦୁନିଆର ଅର୍ଥନୀତି ଉପରେ ପଡ଼ିବ। ତେବେ ଘଟଣାଟା ହେଲା, ଇରାନର ଗାର୍ଡମାନେ ଦୁଇଟି ଜାହାଜକୁ ଜବତ କରିଛନ୍ତି। ସେଥିରୁ ଗୋଟିଏ ଭାରତ ଆସୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମେରିକା ସହିତ ଏକ ଅସ୍ତ୍ର ବିରତି ଚାଲିଥିବା ସମୟରେ ଏମିତି କରାଯାଇଛି। ତେଣୁ ଏ ଘଟଣାଟି କେବଳ କୂଟନୈତିକ ସମ୍ପର୍କକୁ ଜଟିଳ କରୁନି, ବରଂ ସାରା ବିଶ୍ୱର ବାଣିଜ୍ୟ ଆଉ ଶକ୍ତି ବଜାର ପାଇଁ ବି ଏକ ନୂଆ ଚିନ୍ତା ସୃଷ୍ଟି କରିଛି। ବାହାର ଦେଶରେ ତ ବିପଦ ରହିଛି, କିନ୍ତୁ ଏହାରି ଭିତରେ ଆମ ଦେଶ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ କିପରି ମଜବୁତ କରୁଛି, ଆସନ୍ତୁ ସେ ବିଷୟରେ ଦେଖିବା। କାହାଣୀଟି ଏବେ ବାହାରୁ ଭିତରକୁ ଆସୁଛି। ଏହାର ନାଁ ହେଉଛି ପ୍ରଜ୍ଞା। ଡିଆରଡିଓ ଦ୍ୱାରା ତିଆରି ହୋଇଥିବା ଏହି ସାଟେଲାଇଟ୍ ସିଷ୍ଟମକୁ ଆପଣ ଆକାଶରେ ଭାରତର ସତର୍କ ଆଖି ବୋଲି କହିପାରିବେ। ଏହା କେବଳ ସୀମା ଉପରେ ନଜର ରଖିବନି, ବରଂ ଦେଶ ଭିତରେ କୌଣସି ବି ବିପର୍ଯ୍ୟୟ ହେଲେ ତାକୁ ସମ୍ଭାଳିବା ଆଉ ଆଭ୍ୟନ୍ତରୀଣ ସୁରକ୍ଷାକୁ ଏକ ନୂଆ ସ୍ତରକୁ ନେଇଯିବ। ଏହା ଟେକ୍ନୋଲୋଜି ମାଧ୍ୟମରେ ସୁରକ୍ଷାକୁ ମଜବୁତ କରିବାର ଗୋଟେ ବଡ଼ ପଦକ୍ଷେପ। ତେବେ ବଡ଼ ବଡ଼ କଥା ପରେ ଏବେ ଆମେ ସିଧା ସ୍ଥାନୀୟ ସ୍ତରକୁ ଆସିବା। ଆଉ ଏଠି ଆମେ ଦେଖିବା, ଓଡ଼ିଶାରେ କେମିତି ଗୋଟେ ପଟେ ବଡ଼ ବିକାଶର କଥା କୁହାଯାଉଛି ଆଉ ଅନ୍ୟପଟେ ମୌଳିକ ସୁରକ୍ଷାରେ ବିଫଳତା ଦେଖିବାକୁ ମିଳୁଛି। ଏହି ପାର୍ଥକ୍ୟଟା ବହୁତ ଶକ୍ତିଶାଳୀ। ପ୍ରଗତିର ଏକ ବଡ଼ ଚିତ୍ର ଏଠାରେ ଦେଖନ୍ତୁ। 158 କୋଟି ଟଙ୍କା, ଏହା ହେଉଛି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏକ ବଡ଼ ପ୍ରତିଶ୍ରୁତି। ଏହାର ଉଦ୍ଦେଶ୍ୟ ହେଉଛି ଭଲ ରାସ୍ତାଘାଟ, ଭଲ ଯୋଗାଯୋଗ ଆଉ ଲୋକଙ୍କ ଜୀବନଶୈଳୀକୁ ଉନ୍ନତ କରିବା। ଏହା ନିଶ୍ଚିତ ଭାବରେ ବିକାଶର ଏକ ଉଜ୍ଜ୍ୱଳ ଦିଗ। ଆଉ ଏହି ବଡ଼ ପ୍ରକଳ୍ପଗୁଡ଼ିକ ପଛରେ ଥିବା ଉଦ୍ଦେଶ୍ୟକୁ ରାଷ୍ଟ୍ରପତିଙ୍କର ଏହି କଥା ଆହୁରି ସ୍ପଷ୍ଟ କରିଦେଉଛି। ଲକ୍ଷ୍ୟ ହେଉଛି ଲୋକଙ୍କର ଜୀବନଶୈଳୀକୁ ଉନ୍ନତ କରିବା। ଏକ ସକାରାତ୍ମକ ଉଦ୍ଦେଶ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଠାରେ ହିଁ କାହାଣୀଟି ଏକ ବହୁତ ଦୁଃଖଦ ମୋଡ଼ ନେଉଛି। କାରଣ ବଡ଼ ବଡ଼ ଯୋଜନା ଆଉ ମୌଳିକ ସୁରକ୍ଷା ଭିତରେ ଥିବା ପାର୍ଥକ୍ୟକୁ ଏହି ଘଟଣାଟି ପୂରା ସାମ୍ନାକୁ ନେଇ ଆସୁଛି। ଏହି ସ୍ଲାଇଡ୍ଟି ଆମକୁ ସେହି କଠୋର ବାସ୍ତବତା ଦେଖାଉଛି। ଭାବନ୍ତୁ ତ, ଗୋଟେ ପଟେ ଆମେ 158 କୋଟି ଟଙ୍କାର ବିକାଶ କଥା କହୁଛେ ଆଉ ଅନ୍ୟପଟେ ଗୋଟେ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ପିଲାମାନେ ଅସୁସ୍ଥ। 100ରୁ ବି ଅଧିକ ପିଲା, ଆଉ ଜଣେ ପିଲାର ଜୀବନ ବି ଚାଲିଗଲା। ଏହି ଘଟଣାଟା ସତରେ ଆମ ସମସ୍ତଙ୍କୁ ଗୋଟେ ବଡ଼ ପ୍ରଶ୍ନ ପଚାରୁଛି। ଏତେ ବଡ଼ ବଡ଼ ପ୍ରକଳ୍ପର ଲାଭ କ'ଣ, ଯଦି ଆମେ ଆମ ପିଲାମାନଙ୍କୁ ସବୁଠୁ ମୌଳିକ ସୁରକ୍ଷା ଟିକକ ଦେଇପାରୁନେ? ତେବେ ଏବେ ଆସନ୍ତୁ, ଏହି ସବୁ ଘଟଣାକୁ ଏକାଠି କରି ଏହାର ପ୍ରକୃତ ଅର୍ଥ କ'ଣ ତାହା ବୁଝିବାକୁ ଚେଷ୍ଟା କରିବା, କାରଣ ଏସବୁ ମିଶି ଆମକୁ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି। ତାହେଲେ ଆଜିର ଏହି ତିନୋଟି ଘଟଣାରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା ହେଲା, ଶାସନର ସ୍ଥିରତା କେତେ ସହଜରେ ଦୋହଲି ଯାଇପାରେ, ତାହା ନେପାଳ ହେଉ କି ଭାରତର ନିର୍ବାଚନ, ସବୁଠି ଦେଖିବାକୁ ମିଳୁଛି। ଦ୍ୱିତୀୟରେ, ସୁରକ୍ଷାର ଦୁଇଟି ଦିଗ ଅଛି। ଗୋଟେ ବାହାରର ବିପଦକୁ ସମ୍ଭାଳିବା, ଆଉ ଅନ୍ୟଟି ଟେକ୍ନୋଲୋଜି ସାହାଯ୍ୟରେ ଦେଶ ଭିତରକୁ ମଜବୁତ କରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରକୃତ ପ୍ରଗତି ବଡ଼ ବଡ଼ ପ୍ରକଳ୍ପରେ ମପାଯାଏ ନାହିଁ, ବରଂ ଜଣେ ସାଧାରଣ ନାଗରିକଙ୍କୁ ମୌଳିକ ସୁରକ୍ଷା ଦେବାରେ ହିଁ ମପାଯାଏ। ଶେଷରେ ଏହି ଗୋଟିଏ ଗଭୀର ପ୍ରଶ୍ନ ସହିତ ଆମେ ଆଜିର ଆଲୋଚନାକୁ ଶେଷ କରୁଛେ। ଯେତେବେଳେ ଗୋଟେ ଦେଶ ସାଟେଲାଇଟ୍ ଆଉ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପରେ ନିବେଶ କରୁଛି, ସେତେବେଳେ ସେ କିପରି ସୁନିଶ୍ଚିତ କରିବ ଯେ ତାର ଅବହେଳା ଯୋଗୁଁ ଗୋଟିଏ ବି ପିଲାର ଜୀବନ ବିପଦରେ ନ ପଡ଼ୁ? ଏହି ସନ୍ତୁଳନ ରକ୍ଷା କରିବା ହିଁ ଆଜିର ସମୟର ସବୁଠାରୁ ବଡ଼ ଆହ୍ୱାନ।